ଦନେ ଲେଖି ବି ପାର୍ଟି କରିବନି ପାର୍ଟି ଗଲେ ଆପସନ କରିବି ଏକେ ଦୁଇ ଦୁଇ ଏମିତି ଆଣିବ ଆଉ ଏମିତି ତଳକୁ କରିଦବ ତିନି ତିନି ହଉଛି ସ୍ମଲ ଏମ୍ବାଲିଆ ତମେ ଦିଟା ଏମ୍ବାଲିଆ କରିଦବ ହେଇଯିବ ତାପରେ ମଝିରେ ଗୋଟେ ଗାରଟା ଦବ ଚାରି ଚାରିରେ ପୁରା ସ୍ମଲ ଆର୍ ଚାରି ପାଞ୍ଚ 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 ଆଉ ଗୋଟେ ତରିକାରେ ବି କରିପାରିବା ପେଲେ ଆର୍ କରିଦବ ତାପରେ ଏଇ ପଟୁ ନବ ତାପରେ ଏମିତି କରିଦବ ହେଇଗଲା ତାପରେ ଛଅ କରିବା ଛଅ ହଉଛି ଏମିତିଆ ଛଅ ହଉଛି ଏମିତିଆ ସି ଓଲଟା ସି ସେଭେନ ସାତ ଏମିତି ଦେଖ ଏମିତି କରିବ ତାପରେ ଏମିତି ନବ ତାପରେ ତଳେ ଆଉ ଗୋଟେ କରିବ ହେଇଗଲ ସାତ ତାପରେ ଆଠ ଆଠ ହେବ ବିଲକୁଲ ଇଜି ଆଠ ହେବ ଏମିତି ଏଇ ଚକ୍ଟା ଭଲ ଚାଲୁନି ସେବେ ଆମେ ତାର ଏଇ ପଟ କରିବା ଆଉ ଗୋଟେ ଚକ୍ ନେବା ଏ ଭଲ ଚାଲୁନି ଚକ୍ ନେଲେ ତାପରେ ଏଇଟା ନେବା ଏମିତି କରିବା ହେଇଗଲା ହଉଛି ଏମିତିଆ ଏଚର ଉଲଟା ପଟେ କଲେ ନ ଆଉ ଯଦି ଦଶ କରିବ ତାହେଲେ ଏଇ ଏଇଠି ଦଶ ଥିବ ତାପରେ ଏଇଠି ଜିରୋ ବସିଥିବ ଜିରୋ ଯୋଉଥିରେ ଥିବ ସେଠି ଏକା ମାନେ ଏମିତି ହିଁ ରହିବ ଚାଲନ୍ତୁ ପିଲାମାନେ ଏକରୁ ଦଶ ଟାଙ୍କି ଡାକିବା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏବେ ଡାକିଦେଲେ ଏବେ ଆର କ୍ଲାସ୍ରେ ଆମେ ତାର ଲେଖା ଶିଖିବା ଏବେ ତ ବହୁତ ଡେରି ହେଲାଣି ଆମର କ୍ଲାସ୍ ଟାଇମ୍ ହେଉଛି ସିକ୍ସ ଥାର୍ଟିରୁ ଫୋର୍ ଥାର୍ଟି ସେଇପାଇଁ ଏବେ ସିକ୍ସ ଥାର୍ଟିରୁ ଫୋର୍ ଥାର୍ଟି ହେଇଗଲାଣି ସେଇପାଇଁ ଆମେ ଏବେ ଛାଡ଼ିଦେବା କ୍ଲାସ୍ ଏଥିରେ ଆମେ ଏକ୍ଜାମ୍ ପଢ଼ିବା ଶହେ ଯାକେ ଶହେ ଶହେ ମାନେ ହଣ୍ଡ୍ରେଡ଼ ବାଏ